ନମସ୍କାର, ଜୟ ଜଗନ୍ନାଥ। ମୋର ସସ୍ମିତା ପ୍ରିନ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ରାଇସ୍ କୁକର୍ରେ ଭାତ ରାନ୍ଧିଲା ପରେ ଭାତ କେମିତି ହେଉଛି। ଭାତ ଗୋଟା ଗୋଟା ପୁରା ରହୁଛି। ଦେଖନ୍ତୁ, ଭାତ ପୁରା ଗୋଟା ଗୋଟା, କାହା ସହିତ କେହି ଲାଗିନାହାନ୍ତି। ଆପଣମାନେ ଭାବୁଥିବେ ରାଇସ୍ କୁକର୍ରେ ଭାତ ରାନ୍ଧିଲେ ପେଜ ଗାଳିବାକୁ ପଡ଼ିବ କି ନାହିଁ। ଏଥିରେ ପେଜ ଗାଳିବାକୁ ପଡ଼ିବନି। ଏଟାରେ ଅଟୋମେଟିକ୍, ଏଟାରେ ଖାଲି ପାଣି ଆଉ ଚାଉଳକୁ ମାପିକି ଆପଣ ବସେଇ ଦେଲେ ଆପଣ ଅଟୋମେଟିକ୍ ସେ ଭାତ ହେଇକି ଆପଣ ଅଟୋମେଟିକ୍ ବି ବନ୍ଦ ହେଇଯିବ। ପେଜ ଗାଳିବାକୁ ପଡ଼ିବନି ଆଉ ପେଜ ବି ରହିବନି ଭାତରେ। ଭାତ ବହୁତ ଟେଷ୍ଟି ବି ଲାଗେ। ଟାଇମ୍ ଟେକିଂ ବି ରହିବ, ଆପଣଙ୍କର ଟାଇମ୍ ବି ମ୍ୟାନେଜ୍ ହେଇଯିବ। ଆରାମସେ ଆପଣଙ୍କର ରୋଷେଇ ସରିଯିବ ବିନା ଝିଞ୍ଝଟରେ। ଆପଣ ଚାହିଁଲେ ଏଥିରେ କରିପାରିବେ। ଯଦି ବି ଆପଣମାନେ ଭାବୁଥିବେ ଏଥିରେ କେମିତି ରୋଷେଇ ହେଉଛି, କ'ଣ ହେଉଛି, ଆପଣମାନେ ମୋତେ କମେଣ୍ଟ କରିପାରିବେ। ମୁଁ ଏହାର ପୁରା ରିଭ୍ୟୁ ଜଣେଇ ଦେଖେଇଦେବି ଆଉ କେମିତି କ'ଣ ରୋଷେଇ ହେଉଛି ତା ବି ଜଣେଇଦେବି। ଭାତ ପୁରା ସଫ୍ଟ ରହୁଛି, ଟାଣ ବି ରହୁନି, ପାଣି ବି ରହୁନି। କେତେ ସୁନ୍ଦର ଭାତ ଖିଲା ଖିଲା ରହୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ କମେଣ୍ଟ କରିବେ। ଯଦି ଆପଣମାନେ ଚାହୁଁଥିବେ ଏହା କେମିତି କ'ଣ ରୋଷେଇ ହେଉଛି, ତ ଆପଣଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ ଜଣାଇଦେବି। ନମସ୍କାର, ରହିଲି, ଜୟ ଜଗନ୍ନାଥ।